କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର ପର୍ବକୁ ବିଶେଷ କରି କୁଡ଼ୁମି ସମ୍ପ୍ରଦାୟର ଲୋକେ ବହୁ ଧୁମ୍ଧାମ୍ରେ ପାଳନ କରିଛନ୍ତି। ଏହି ପର୍ବକୁ କେଉଁଠି ପୋଙ୍ଗଲ ତ ପୁଣି କେଉଁଠି ବିହୁ ବା ଲୋରି ଭାବେ ପାଳନ କରୁଥିବା ବେଳେ କୁଡ଼ୁମି ସମ୍ପ୍ରଦାୟର ଲୋକେ ଟୁସୁ ପର୍ବ ଭାବେ ପାଳନ କରିଥାନ୍ତି। ତେବେ ଚଳିତ ବର୍ଷ ପାଟଣା ବ୍ଲକ ଅସନବାହାଳି ଗ୍ରାମର ସିନ୍ଦୁର ଗୌରୀପୀଠରେ କୁଡ଼ୁମି ସମ୍ପ୍ରଦାୟର ଲୋକେ ନିଆରା ଢଙ୍ଗରେ ପାଳନ କରିଛନ୍ତି ଏହି ଟୁସୁ ପର୍ବକୁ। ଆଜ୍ଞା, ଏଇଟା ଗୋଟେ ବହୁତ ଦିନରୁ ଯେ ମୋଗଲ ସମ୍ରାଟ ସମୟରୁ ଏଇଟା ଗୋଟେ ସଂକେତ ଥିଲା, ଯେଉଁ ହିନ୍ଦୁ ମୁସଲମାନ ଭିତରେ ଯେଉଁ ଗୋଟେ ସମ୍ପ୍ରଦାୟକ ବୋଲି ଗୋଟେ କହୁଥିଲେ ନେ, ସେତେବେଳେ ମୋଗଲ ସମ୍ରାଟ ସମୟରେ ଜଣେ ମହାନ୍ତ ରାଜା ଥିଲେ, ତାଙ୍କ ଝିଅ ନାଁ ଥିଲା ଟୁସୁ। ସେ ଟୁସୁ ଇଏ ବି ଜଣେ ରାଜା ଝିଅ ଥିଲେ, ରାଜା ଝିଅ ହିସାବରେ ସିଏ ରାଜା ଝିଅକୁ ବାହାହେବି ବୋଲି ମୋଗଲ ସମ୍ରାଟ ଚେଷ୍ଟା କରିଥିଲେ, ଗୁଡ଼େଇଥିଲେ ତା ପଛା ପଛା। ଆଉ ତାପରେ ସିଏ ଦୌଡ଼େଇ ଦୌଡ଼େଇ ପଥା ପଥା ଆସି ଆସି ଗୋଟେ ଜାଗାରେ କ'ଣ ହେଇଥିଲା ନା, ଏଇ ଯେଉଁ ମାଝିମାନେ ସାନ୍ତାଳ ଲୋକମାନେ ତାଙ୍କର ମକର ସଂକ୍ରାନ୍ତି ପରେ ଯେଉଁ ପୂଜା କରନ୍ତି ସେଠି ଏମିତି ନାଚ ଗୀତ କରୁଥିଲେ। ସେ ଝିଅ ଆସିକରି ସେଠି ପହଞ୍ଚିଲା, ନାଚ ଗୀତ ଦେଖିଲେ, ଆଉ ଦେଖିଲା ଯେତେବେଳେ ଯାଇକି ତାଙ୍କ ସାଙ୍ଗରେ ସିଏ ମିଶିକିରି ନାଚିଲେ, ନାଚିବା ଫଳରେ ତା ପାଇଁ ସୁବେର୍କା ବାତା ବୋଲି ଦେଇକିରି ବା ସିଏ ପଳେଇଗଲା। ସେତେବେଳେ ପଳେଇଗଲା ବେଳେ ଇଏ ତାପରେ ବଞ୍ଚିଗଲା। ତାପରେ ସେଥିରେ ଇଏ କ'ଣ କଲା ନା, ଆତ୍ମହତ୍ୟା କରିଦେଲା, ସେ ପାଣିରେ ଡିଆଁ ମାରିକରି ମରିଲା। ସେଇ ଦିନଟାକୁ ସ୍ମରଣ କରି ମନେ ରଖିକରି ଏ ମହାନ୍ତମାନେ ଆଉ ଏଇ ଟୁସୁ ପର୍ବଟାକୁ ପାଳ। ତେବେ ଲୋକକଥା ଅନୁଯାୟୀ ମୋଗଲ ଶାସନ କାଳରେ ଜଣେ ଯବାନ ରାଜା କୁଡ଼ୁମି ସମ୍ପ୍ରଦାୟର ଟୁସୁ ନାମକ କନ୍ୟା ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ। ନିଜର ସତୀତ୍ୱକୁ ରକ୍ଷା କରିବାକୁ ଯାଇ ନଦୀରେ ଝାସ ଦେଇ ଜୀବନ ହାରି ଦେଇଥିଲେ ଟୁସୁ। ଏହି ପରମ୍ପରା ଅନୁଯାୟୀ କୁଡ଼ୁମି ସମ୍ପ୍ରଦାୟର ମହିଳାମାନେ ମକର ସଂକ୍ରାନ୍ତିର 15 ଦିନ ପୂର୍ବରୁ ଟୁସୁ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଆସନବାହାଳି ଗ୍ରାମର ସିନ୍ଦୁର ଗୌରୀପୀଠରେ 3 ଦିନ ଧରି ମକର ମେଳା ଅନୁଷ୍ଠିତ ହୋଇଥିବା ବେଳେ ଏଠାରେ ବହୁ ଟୁସୁ ମୂର୍ତ୍ତିର ମିଳନ ହୋଇ ଟୁସୁ ମେଢ଼ ପ୍ରତିଯୋଗିତା ହୋଇଥାଏ। ଏହା ସହ ଟୁସୁ ମେଢ଼ରେ ଆକର୍ଷଣୀୟ ମେଢ଼କୁ କମିଟି ପକ୍ଷରୁ ପୁରସ୍କୃତ କରାଯାଇଥାଏ। ବିଭିନ୍ନ ଟୁସୁ ମେଢ଼ ପକ୍ଷରୁ ହୋଇଥିବା ପାରମ୍ପରିକ ଆକର୍ଷଣୀୟ ରଙ୍ଗାରଙ୍ଗ ନୃତ୍ୟକୁ ହଜାର ହଜାର ଲୋକ ଉପଭୋଗ କରିଥାନ୍ତି। ଯେଉଁ ଦିନଠୁ ପୌଷ ମାସ ହେଲା, ଜାନୁଆରୀ ମାସ, ସେଇଦିନଠୁ ଆମେ ଟୁସୁ ପର୍ବ ଆରମ୍ଭ କରିଛୁ। ତାପରେ ଆମେ ଟୁସୁ ଗୋଟେ ଆଣିକି ଆମ ସଙ୍ଘ ଘରେ ରଖାଯାଏ। ପ୍ରତ୍ୟେକ ଦିନ ସଞ୍ଜବେଳେ ଆମର ବହୁ ଝିଅମାନେ ଏକାଠି ହେଇକି ସଞ୍ଜ ଦଉ। ତାପରେ ଆମେ ଗୀତ ବୋଲୁ। ଗୀତ ବୋଲି ସାରିଲେ ଟୁସୁକୁ ଢୁଡ଼େଇକି ଘରକୁ ଯାଆନ୍ତୁ। ତାପରେ ଟୁସୁ ପର୍ବ ଆରମ୍ଭ କରୁ। ତେବେ ଟୁସୁ ଦେବୀଙ୍କ ବଳିଦାନକୁ ମନେ ରଖିବାକୁ ଯାଇ କୁଡ଼ୁମି ସମ୍ପ୍ରଦାୟର ମହିଳାମାନେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏହି ଟୁସୁ ପର୍ବକୁ ପାଳନ କରିଥାନ୍ତି। ପାଟଣାରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।